ତୁ ସାଥିରେ ଆ ତୁ ଚଢ଼ି ସବାରି। ତାଜା ତାଜା ଫ୍ରେଶ୍ ଫ୍ରେଶ୍ ତୁ ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ। ତୁ ସତେ ସ୍ୱର୍ଗର ପରି, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି। ରଙ୍ଗ ଚାନ୍ଦିନୀ ରୂପା ଜରି, ଚେହେରା ଆଙ୍କି ଦେଲା ପରି, ପାଗଳ କରିଛି ରୂପ ତୋହରି। ତୁ ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ। ତୁ ସତେ ସ୍ୱର୍ଗର ପରି, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଝିଅ ନୁହେଁ ତୁ ଅପ୍ସରୀ, ତୁ ଅପ୍ସରୀ, ତୁ ଅପ୍ସରୀ, ତେଲ ପକେଇକି ସୁଜିରେ ଅଲଗା ଅଲଗା ପରିବା ଭାଜି ପାରିବେ, ବଟ୍ କିନ୍ତୁ ମୋ ପାଖରେ ଟାଇମ୍ ଟିକେ ଜଲ୍ଦି ଥିଲା। ମୁଁ ମୋର ଅଲଗା କିଛି କାମ ଥିଲା, ଯେଉଁଥିପାଇଁ ମୋତେ ଟିକେ ସବୁ ଯାକ ମିଶାଇକି ମୁଁ ଏକାଥରେ ଭାଜି ଦେଇକି, ଭାଜିବା 5 ମିନିଟ୍ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇକି ଘୋଡ଼େଇକି ରଖିଦେଇକି ତାପରେ ତାକୁ କାଢ଼ିଦେଲି। ତାପରେ କଡ଼େଇରେ ମୁଁ ତେଲ ପକାଇ ଦେଇକି ଟିକେ ତେଜପତ୍ର ଆଉ ଯେଉଁ ବାଟିକି ରଖିଥିବା ମସଲା ତାକୁ ପକାଇ ଦେଇକି ତାକୁ ଭଲ ଭାବରେ କଷିଦେଲି। ଦେଖିପାରୁଥିବେ ମସଲାକୁ ମୁଁ ମାନେ କଷିଛି। ତ ମସଲାରୁ ଏମିତି ସାଇଡ଼ରୁ ତେଲ ବାହାରି ଆସିଲା ପରେ ତା ଦେହରେ ଆପଣ ଲୁଣ ଟିକେ, ତାପରେ ଯେତେକ ଆମର ଗୁଣ୍ଡ ମସଲା ରହିଗଲା, ଯେମିତି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ମୁଁ ଆଗରୁ ବି କହିଥିଲି ରେସିପିରେ କି ମୁଁ ଟିକେ ଲଙ୍କା ଗୁଣ୍ଡ ବହୁତ କମ୍ ପକାଏ ବହୁତ, କାହିଁକିନା ଯେହେତୁ ମୋର ଛୋଟ ଛୁଆଟେ, ସେ ଖାଏ। ତ ମୁଁ ଲଙ୍କା ଗୁଣ୍ଡ ମାତ୍ର ଜଷ୍ଟ ଟିକେ ନାଁକୁ ମାତ୍ର ଟାଇପ୍ର ପକାଏ। ଆପଣଙ୍କୁ ଇଏ ଦେଖାହେଉଥିବ, ବଟ୍ ଇଏ କଲର୍ର ଲଙ୍କା ଗୁଣ୍ଡ, ତ ରାଗ ଲାଗେନି। ତ କାଶ୍ମୀର ଚିଲି ମୁଁ ଏହାକୁ ପକାଇକି, ଜିରା, ଲଙ୍କା ଗୁଣ୍ଡ, ଧନିଆ, ଯେତେକ ଆପଣଙ୍କ ପାଖରେ ମସଲା ଗୁଣ୍ଡ ଅଛି ସେସବୁ ପକାଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କଷିଦେଲି। ତା କଷେଇଲା ପରେ ଦେଖିପାରୁଥିବେ ପୁରା କଲର୍ଫୁଲ୍ ଲାଗୁଛି ଭେଜିଟେବୁଲ୍ସ ଗୁଡ଼ାକ। ଯେଉଁ ପରିବା ଗୁଡ଼ାକ ଭାଜିକି ରଖିଥିବେ, ସେ ପରିବା ଗୁଡ଼ାକ ପକାଇଦେବେ। ପକାଇ ଦେଇକି 5 ମିନିଟ୍ର ଘୋଡ଼େଇ ଦେଇକିରି ସବୁ କିଛି ଲୋ ଫ୍ଲେମ୍ରେ ହିଁ କରିବେ। ଲୋ ଫ୍ଲେମ୍ରେ କଲେ ତା'ର ବାସ୍ନା ବି ଭଲ ଆସେ, ପରଫେକ୍ଟ ମାତ୍ରାରେ ମସଲା ସବୁ ପରିବା ଭିତରକୁ ଭେଦିଥାଏ ଆଉ ଦୁଇରେ ସିଝେ ବି ଭଲସେ। ତ ସେଇ ହିସାବରେ ମୁଁ ଟିକେ ଗରମ ସବଜି ମସଲା ମୁଁ ପକାଇଲି। ସବଜି ମସଲା ପକାଇ ସାରିଲା ପରେ ତାକୁ ପୁଣି ଟିକେ କଷିଦେବି। ତାପରେ ଧନିଆ ପତ୍ର, ଗରମ ମସଲା ପକାଇକି ମୁଁ କାଢ଼ିଦେବି। ଆଉ ଗୋଟେ ଜିନିଷ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ରେସିପିଟା ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଆଲାପ ଲଗ୍ନ ଚ୍ୟାନେଲ୍ ରହୁଛି। ବାଏ ବାଏ, ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ରେସିପି ଆଣିବି। ଦେଖି ଆପଣମାନଙ୍କୁ ବି ଦେଖେଇବି ବାଢ଼ିକି କି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗରମ ଗରମ ବହୁତ ବଢ଼ିଆ ହେଇଛି। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆଣିବି। ବାଏ ବାଏ, ଜୟ ଜଗନ୍ନାଥ, ରହୁଛି, ନମସ୍କାର।